ଜନିତ ଲଗାଣ ବର୍ଷା ପାଇଁ ଏବେ ମହାନଦୀରେ ବନ୍ୟା ଜଳ ପ୍ରବାହିତ ହେଲା ପରେ ଏବେ ବାଙ୍କୀର ବିଭିନ୍ନ ତଳିଆ ଅଞ୍ଚଳ ଏବେ ଜଳମଗ୍ନ ହେବାର ଦୃଶ୍ୟ ସାମ୍ନାକୁ ଆସିଛି। ଗୋଟେପଟେ ହୀରାକୁଦ ତାର 40ଟା ଗେଟ୍ ଗତକାଲି ଖୋଲିଲା ପରେ ଏବେ ମହାନଦୀ ତାର ଭୟଙ୍କର ରୂପ ଦେଖାଇଛି। ଯେଉଁ ଭୟଙ୍କର ରୂପକୁ ଏବେ ଦେଖିକି ସ୍ଥାନୀୟ ଅଞ୍ଚଳବାସୀ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ ବର୍ତ୍ତମାନ ଯେଉଁଠି ପହଞ୍ଚିଛୁ ଏ ହେଉଛି କଟକ ଜିଲ୍ଲା ବାଙ୍କୀ ପାଥପୁର ପଞ୍ଚାୟତର ଏ ହେଉଛି କଇମୁଣ୍ଡି ଗ୍ରାମ। ଏ ଗ୍ରାମରୁ ବର୍ତ୍ତମାନ ଯେଉଁ ଜାଗାରେ ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ ଏ ହେଉଛି କଇମୁଣ୍ଡି ଗ୍ରାମରୁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଗ୍ରାମରୁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତା ଯେଉଁଠିକି ବର୍ତ୍ତମାନ ଲୋକମାନଙ୍କର ଯାତାୟାତ କରିବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଯଦି ଆମେ କହିବା ସମ୍ପୂର୍ଣ୍ଣ ଗାଁଟି ବର୍ତ୍ତମାନ ମହାନଦୀର ଗର୍ଭ ଭିତରେ ଅଛି, ଯେଉଁଠିକି ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପହଞ୍ଚି ନାହିଁ, ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଗୋଟେପଟେ ଏପଟେ ସରକାର ବିଭିନ୍ନ ଯୋଜନା ଯୋଗାଇଦେବାର ଡିଣ୍ଡିମା ପିଟୁଥିଲା ବେଳେ ବନ୍ୟା ଅଞ୍ଚଳର ଯେଉଁ ବନ୍ୟା ଅଞ୍ଚଳ ବାଙ୍କୀରେ ଅଛି ତାହାର ଚିହ୍ନଟ ହୋଇଥିଲେ ମଧ୍ୟ ପୂର୍ବରୁ ଚିହ୍ନଟ ଅଛି। ଯେଉଁ ଜାଗାରେ ବର୍ତ୍ତମାନ ମହାନଦୀରେ ପାଣି ବନ୍ୟା ଆସେ, ଯେତେବେଳେ ବି 1982 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେଥର ବନ୍ୟା ହୋଇଛି, ଯେଉଁ ଯେଉଁ ଅଞ୍ଚଳରେ ବନ୍ୟା ପାଣି ପ୍ରଥମେ ପହଞ୍ଚେ ସେ ଜାଗା ଚିହ୍ନଟ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ନାହିଁ। ତ ଏ ନେଇ ଆମେ ବର୍ତ୍ତମାନ ପହଞ୍ଚିଛୁ କଇମୁଣ୍ଡି ଅଞ୍ଚଳ ଯେଉଁ ଗ୍ରାମବାସୀମାନେ ଅଛନ୍ତି ଆମ ସହିତ ପାଣିରେ ପହଁରିକି ଏପଟେ ମୁଖ୍ୟ ରାସ୍ତାକୁ ନିଜର ସାମଗ୍ରୀ କିଣିବା ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଆସିଥିଲେ। ତ କିଭଳି ରହିଛି ତାଙ୍କ ଗ୍ରାମର ପରିସ୍ଥିତି ତା ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁଟା ଟିକେ କହିବେ। ତ କ'ଣ କହିବେ ଆପଣଙ୍କ ଗାଁ ବର୍ତ୍ତମାନ ଗର୍ଭ ମଝିରେ ଅଛି, ମହାନଦୀ ମଝିରେ କେମିତି ଦେଖୁଛନ୍ତି? ଆମ ଗାଁ ଅଛି ମହାନଦୀ ମଝିରେ, ବାଟଘାଟ ନାହିଁ, ଗାଈ ଗୋରୁ ଆମର ଅସୁବିଧା ହେଉଛି ବହୁତ, ସେଗରେ ଅଛନ୍ତି, ଖାଇବା ପିଇବାକୁ ଖାଦ୍ୟ ନାହିଁ, ମଣିଷକୁ ବି ଖାଦ୍ୟ ନାହିଁ, ସମସ୍ତେ ହଇରାଣ 2 ଦିନ ହେଲା। ତା'ପରେ ଗୋଟେ ପୋଲିଆ ହେଇଛି, ପୋଲିଆଟା ବି ଯିବା ଆସିବା ନାହିଁ 20 ବର୍ଷ ହେଲା, ଆମେ ଏମିତି ଅବସ୍ଥାରେ ପଡ଼ିଛୁ, ଯାଇ ଆସିପାରୁନୁ, ଉପାସ ଭୋକ ତ ଯିଏ ଯାହା ଅଛି ଖାଉଛି, କିଏ ଅଛି ଉପାସ ରହୁଛି, ଯାହାର ଅଛି ଖାଉଛି, ନହେଲେ ଉପାସ ଅଛି, ଆଉ କ'ଣ କରିବେ, କିଛି ତ ମିଳୁନି ଏଠି। ବର୍ତ୍ତମାନ ଗାଁକୁ କେତେ ଦିନ ହେଲା ପାଣି ବର୍ତ୍ତମାନ ମାଡ଼ିଲାଣି ବୋଲି ଆପଣ? 2 ଦିନ ହେଲା ପାଣି ମାଡ଼ି ପୁଡ଼ି ରହିଲାଣି। ତ ଏପର୍ଯ୍ୟନ୍ତ ପ୍ରଶାସନ ସ୍ତରରେ ଯଦି ଆମେ କହିବା କୌଣସି ସୁବିଧା ସୁଯୋଗ ଆପଣଙ୍କୁ ଦିଆଯାଏ? ଆମ କିଛି ସୁବିଧା ଦିଆ ହେଇନି ଆଜି, 2 ଦିନ ହେଲା କିଛି ଆମର ନାହିଁ, କେହି ଆସିବା ନାହିଁ, ଯିବା ନାହିଁ, କୌଣସି ସ୍ଥାନୀୟ ବିଧାୟକ କେହି କେହି ଆମ ପାଖକୁ ଆସିନାହାନ୍ତି। ଆମେ ସେ ତ ଅବସ୍ଥା ରହିଛୁ ପାଣି ଭିତରେ, ଆଉ କ'ଣ କର, ପାଣି ସେକର ରହିଛୁ, ତୋର ବାଟ ନାହିଁ, ଘଟ ନାହିଁ କିଛି। ନିଶ୍ଚିତ ଭାବରେ ଶୁଣିଥିଲେ ଅଞ୍ଚଳବାସୀଙ୍କର ଯେଉଁ ଅଭିଯୋଗ ରହୁଥିଲା, ଏଠି ଯେଉଁ ପୋଲ ବର୍ତ୍ତମାନ ପୋଲ ଉପରେ ଯେଉଁ ପାଣି ବର୍ତ୍ତମାନ ଚାଲିଛି, ଏ ପୋଲ ଦୀର୍ଘ 20-25 ବର୍ଷ ଭାବରେ ଅଭିଯୋଗ ମଧ୍ୟ ଗ୍ରାମବାସୀ କଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ ବା ସ୍ଥାନୀୟ ବିଧାୟକ କଥା କୁହନ୍ତୁ, ଯେଉଁ ଯେଉଁମାନେ ଏଠୁ ପ୍ରତିନିଧିତ୍ୱ କରିକି ଏଠୁ ବିଜୟ ଲାଭ କରିଛନ୍ତି, କେହି ବି ଏ ଗାଁର ଏ ଯେଉଁ ପୋଲର ସମସ୍ୟାକୁ ଏପର୍ଯ୍ୟନ୍ତ ଦୂର କରିନାହାନ୍ତି ବୋଲି ଯାହା ଆମ ସହିତ ଅଞ୍ଚଳବାସୀ ଅଭିଯୋଗ ଆଣୁଥିଲେ। ତ ଆମ ସହିତ ଆଉ କିଛି ଅଞ୍ଚଳର ବା ଏ ଗ୍ରାମର ଲୋକ ଅଛନ୍ତି, ଆମ ସହିତ ଗ୍ରାମବାସୀ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ବନ୍ୟା ପାଣି ଆପଣଙ୍କ ଗାଁରେ ବର୍ତ୍ତମାନ ପଶିଲା, କେମିତି ଦେଖୁଛନ୍ତି? ହଁ, ନିଶ୍ଚିତ ଭାବରେ ବହୁତ ଭୟଙ୍କର ଅବସ୍ଥାରେ ଆମେ ଅଛୁ। ଯାହା ପାଖେ ଯାହା ଅଛି ଖାଦ୍ୟ, ତା 2 ଦିନ ହେଲା ବନ୍ୟା ପାଣି ଚାଲିଛି, ତ ଖାଦ୍ୟ ସରିଯିବ, ସେଥିରେ ଆମେ କ'ଣ କରିବା, ଫସଲ ଯାହା ହେଇଥିଲା ସବୁ ନଷ୍ଟ ହୋଇଗଲା ବନ୍ୟା ପାଣିରେ, ଲୋକମାନେ ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି, ପ୍ରଶାସନ ତରଫରୁ କିଛି ସୁବିଧା ସୁଯୋଗ ନାହିଁ, ଆଉ ତ ଆମେ ବହୁତ ଅସୁବିଧାରେ ଅଛୁ ଆଉ। ନିଶ୍ଚିତ ଭାବରେ ଶୁଣିଥିଲେ ଯାହା ଗ୍ରାମବାସୀ ସମସ୍ତେ ଆଲୋଚନା କରୁଥିଲେ, ସମସ୍ତ ସୁବିଧା ସୁଯୋଗରୁ ଏବେ ବି ବଞ୍ଚିତ ହୋଇଛନ୍ତି ଏ ବନ୍ୟା ପାଇଁ। ଯେତେବେଳେ ସରକାର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଜଳସମ୍ପଦ ବିଭାଗ କହୁଛି ବନ୍ଧ ଠିକ୍ ଅଛି, ପ୍ରଶାସନ କହୁଛି ସବୁ ଠିକ୍ ଅଛି, ତେବେ ତା'ର ବାସ୍ତବ ଚିତ୍ର ଆପଣ ସିଧାସଳଖ ଏହି ଗ୍ରାମରୁ ଦେଖିପାରୁଥିବେ। ଏଠି ଯେତେବେଳେ ବର୍ତ୍ତମାନ ପୋଲ ଉପରେ 10 ଫୁଟ ଉଚ୍ଚରେ ପାଣି ଯାଉଛି, ଲୋକମାନେ ଯାତାୟାତ କରିପାରୁନାହାନ୍ତି, ଗ୍ରାମର ପୋଲ ସମ୍ପୂର୍ଣ୍ଣ ରୂପେ ଉପରେ ଯାଉଛି, ଯେଉଁଠୁ ଲୋକମାନେ ଏବେ ବି ଭୟଭୀତ ଅବସ୍ଥାରେ ଗ୍ରାମବାସୀ ଅଛନ୍ତି, କୌଣସି ସୁବିଧା ସୁଯୋଗ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ରିଲିଫ୍ କଥା କୁହନ୍ତୁ ବା ଯାତାୟାତ କରିବା ପାଇଁ ବୋଟ୍ର ବ୍ୟବସ୍ଥା କୁହନ୍ତୁ ବା ଏ ପୋଲ ନିର୍ମାଣ କଥା କୁହନ୍ତୁ, ସବୁଥିରୁ ବଞ୍ଚିତ ହେଉଛନ୍ତି ଏଇ କଇମୁଣ୍ଡି ଗ୍ରାମବାସୀ। ତେବେ ସରକାର କେବେ ଏ କଇମୁଣ୍ଡି ଗ୍ରାମବାସୀଙ୍କୁ ଏ ବନ୍ୟା ବିତ୍ପାତରୁ ଉଦ୍ଧାର କରିବେ ଏବଂ ଏ ପୋଲର ପୁନରୁଦ୍ଧାର କରିବେ ତାହା ଦେଖିବାକୁ ବାକି ରହିଲା। ବାଙ୍କୀରୁ କ୍ୟାମେରା ପର୍ସନ ଜଗନ୍ନାଥ ସହିତ କାନୁଚରଣ ବେହେରା, ଦର୍ଗସ୍ ଡଟ୍ ଇନ୍।